ନମସ୍କାର, ଶୁଭ ସନ୍ଧ୍ୟା। ବାପା ଏମିତି ଗୋଟିଏ ନାମ, ବାପା ଏମିତି ଗୋଟେ ଶବ୍ଦ, ବାପା ଏମିତି ଗୋଟିଏ ଉଚ୍ଚାରଣ, ଯାହା ପ୍ରତ୍ୟେକ ପିଲା ସମ୍ମାନର ସହିତ, ଶ୍ରଦ୍ଧାର ସହିତ ତାକୁ ନେଇଥାନ୍ତି। ବାପା ଟିକେ ପିଲାମାନଙ୍କ ପାଇଁ ଅନେକ କିଛି କାମ କରେ। ଛାତିର କୋହକୁ, ଆଖିର ଲୁହକୁ ଚାପି ରଖି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସେ ଲୁହ ଲୁହ ଏକ କରେ। ଯଦିଓ ମାଆର କଥା ଆମେ କହିଛେ, ମାଆର ତ୍ୟାଗ, ତପସ୍ୟା, ବଳିଦାନ, ସଂଘର୍ଷର କାହାଣୀ ଆମେ ଶୁଣିଛେ। ମା କିପରି ରୂପରେ 10 ମାସ 10 ଦିନ ଗର୍ଭ ରଖି ପିଲାମାନଙ୍କୁ ଜନ୍ମ ଦିଏ, ଆଉ ଜନ୍ମ ଦେଲା ପରେ କେତେ ଯେ ଅଳି କଳି ଅର୍ଦଳି ସବୁ ସହି ସେ ବଡ଼ କରେ। କିନ୍ତୁ ମାଆଙ୍କର ଏହି ତ୍ୟାଗ ବଳିଦାନ ଆଗରେ ବାପାଙ୍କର ତ୍ୟାଗ ତପସ୍ୟା ଟିକେ ମୌନ ପଡ଼ିଯାଉଛି କି, ଟିକେ ଗୌଣ ରହିଯାଉଛି କି? ବାପାମାନେ ଟିକେ ପଛରେ ପଡ଼ିଯାଉଛନ୍ତି କି? ବାପା ମଧ୍ୟ ଅନେକ କାମ କରେ, ଅନେକ କିଛି କଷ୍ଟକୁ ତା ଛାତି ତଳେ ସବୁଦିନ ପାଇଁ ସ୍ମୃତି କରି ରଖିଦିଏ। ସବୁବେଳେ ସେ ଅନେକ କିଛି କଥା କହେ, କିନ୍ତୁ ଯାହା କହିପାରେନି ସହିଯାଏ। ବାପାର ତ୍ୟାଗ ତପସ୍ୟା ଅନେକ କିଛି କାହାଣୀର ମୁକସାକ୍ଷୀ ରହିଯାଏ। ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ, ପିଲାମାନଙ୍କ ସୁଦୀର୍ଘ ଯାତ୍ରା ପାଇଁ କେମିତି ପଇସା ଆସିବ, କେଉଁଠୁ ଆସିବ, କେମିତି ଘର ଚଳିବ, କିପରି ଭାବରେ ମୁଁ 2 ପଇସାରୁ 3 ପଇସା ଇନକମ୍ କରିପାରିବି, ତାର ଚେଷ୍ଟାରେ ସେ ଅନବରତ ଲାଗିଥାଏ। ବାପା ତାଙ୍କ ତ୍ୟାଗ, ତାଙ୍କ ତପସ୍ୟା, ତାଙ୍କ ବଳିଦାନର ଅକୁହା କାହାଣୀ ଯଦିଓ ତାଙ୍କର ଛାତିର ସେଇ ଇତିହାସ ତଳେ, ତାଙ୍କ ଛାତିର ସେଇ ଅପସରା କୋହ ଭିଜା ସ୍ମୃତି ଭିତରେ ରଖିଦିଅନ୍ତି, ଅନେକ କିଛି କଥା ଆସିଯାଏ କହିବା ପାଇଁ। ଯଦିଓ ସେତେବେଳେ ସମୟ ଆଉ ଥାଏ କି ନଥାଏ, ପିଲାମାନେ ଅନୁତାପ କରନ୍ତି, ଅନୁତାପ ନିଆଁରେ ଜଳନ୍ତି। ତେଣୁ ବାପା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ବାପାଙ୍କ ତ୍ୟାଗ ତପସ୍ୟାର ବଳିଦାନ କେଉଁ ପୁଅ ଝିଅ ବୁଝିଛି ବା ବୁଝିବ, ବା ସମସ୍ତେ ଏଠି ରାମଚନ୍ଦ୍ର ହେଇଯିବେ, ବା ସମସ୍ତେ ଗୋପବନ୍ଧୁ ହେଇଯିବେ, ବା ସମସ୍ତେ ଶ୍ରବଣ କୁମାର ହେଇଯିବେ, ସେ କଥାର ମାନେ ନାହିଁ। କିନ୍ତୁ ସମସ୍ତଙ୍କୁ ଶ୍ରବଣ କୁମାର ଭଳିଆ ଆଦର୍ଶ ଭିତରେ ରଖିବାକୁ ପଡ଼ିବ। ରାମଚନ୍ଦ୍ର ଭଳିଆ ତ୍ୟାଗ ତପସ୍ୟା, ବାବାଙ୍କର କଥାକୁ ଅକ୍ଷର ଅକ୍ଷର ପାଳନ କରିବାର ସେ ଯେଉଁ ଦୃଢ଼ ନିଷ୍ଠା ତିଆରି କରିବାକୁ ପଡ଼ିବ। କାରଣ ବାପାମାନଙ୍କର ତ୍ୟାଗ ତପସ୍ୟାର ମୂଲ୍ୟ ଯିଏ ବୁଝିନି, ସେ ବାପାଙ୍କ ସଂସ୍କାରରେ ଯିଏ ଚାଲିନି, ସେ ପିଲାର ଜୀବନ କେବେ ଶୁଭଙ୍କର ନୁହେଁ, କେବେ ସଫଳ ନୁହେଁ, କେବେ ସୁଦୀର୍ଘ ବି ନୁହେଁ। ତେଣୁ ଆମେ ସମସ୍ତେ ବାପା ମାଆକୁ ସମ୍ମାନ ଦେବା ଉଚିତ। ମାଆର ଯେଉଁଭଳି ଭାବରେ କାହାଣୀ ଅଛି, ମା ଆକାଶଠୁ ଗରିୟସୀ, ସାଗରଠୁ ବ୍ୟାପକ, ଏବଂ ତାର ମମତାର ପଣତ କାନିତରେ ସେ ଯେମିତି ଆମକୁ ବାନ୍ଧି ରଖେ, ବାପା ମଧ୍ୟ ତାର ଅଭୟ ହସ୍ତରେ ତାର ଛାତିକୁ ପଥର କରି ଆମମାନଙ୍କୁ ସେ ବିପଦରୁ ସାହାଯ୍ୟ କରେ। ବିପଦରୁ କେମିତି ଆମେ ମୁକ୍ତି ପାଇବା, ଦରକାର ପଡ଼ିଲେ ନିଜ ଜୀବନର ସବୁକିଛି ଦେଇ, ନିଜ ଶରୀର ମଧ୍ୟ, ଆତ୍ମା ମଧ୍ୟ, ଅର୍ଥ ମଧ୍ୟ ସବୁ ତ୍ୟାଗ କରି ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସେ କାମନା କରେ। ସେଇଥିପାଇଁ ନିକଟରେ ଗୋଟେ ଗୀତ ବି ମଧ୍ୟ ବେଶ ହୃଦୟସ୍ପର୍ଶୀ ଗୀତ ବି ମଧ୍ୟ ମୁଁ ଦୁଇ ଧାଡ଼ି କହିବାକୁ ଚାହିଁବି। କୁଆଁ କୁଆଁ କାନ୍ଦି ଯେବେ ହେଲି ମୁଁ ଜନମ, କୁଆଁ କୁଆଁ କାନ୍ଦି ଯେବେ ହେଲି ମୁଁ ଜନମ, ସବୁଠୁ ଯେ ଖୁସି ଥିଲେ ବାପା ତାଙ୍କ ନାମ, ସବୁଠୁ ଯେ ଖୁସି ଥିଲେ ବାପା ତାଙ୍କ ନାମ। ବା ମାନେ ବାୟୁ ଆଉ ପା ମାନେ ପାଣି, ବା ମାନେ ବାୟୁ ଆଉ ପା ମାନେ ପାଣି, ସ୍ନେହ ଶ୍ରଦ୍ଧା ଆକଟର ତ୍ରିସଙ୍ଗମ ତ୍ରିବେଣୀ, ସ୍ନେହ ଶ୍ରଦ୍ଧା ଆକଟର ସଙ୍ଗମ ତ୍ରିବେଣୀ। ବାପା ମୋର ସକାଳ ଆଉ ବାପା ମୋର ସଞ୍ଜ, ବାପା ମୋର ସକାଳ ଆଉ ବାପା ମୋର ସଞ୍ଜ, ଆଲୁଅର ମୁରୁଜ ସେ ସକାଳ ସୁରୁଜ, ଆଲୁଅର ମୁରୁଜ ସେ ସକାଳ ସୁରୁଜ। ଦୁନିଆରେ ଏତେ ଭିଡ଼ କାହିଁ ଲାଗେ ଏକା, ଦୁନିଆରେ ତ ବହୁତ ଭିଡ଼, ଦୁନିଆରେ ଏତେ ଭିଡ଼ କାହିଁ ଲାଗେ ଏକା, କେହି ଜଣେ ମିଳନ୍ତିନି ବାପାଙ୍କ ପରିକା, ଆରେ କେହି ଜଣେ ମିଳନ୍ତିନି ବାବାଙ୍କ ପରିକା। ବାପା, ବାପା ସେ ଆମ ବାପା, ସେ ଆମ ବାପା। ସତରେ ବାପାଙ୍କ କଥା କହିଲା ବେଳେ ଆଖିରେ ଲୁହ ଜକେଇ ଆସେ, ଛାତିର କୋହ ଅପସରି ଆସିଯାଏ ଏବଂ ରୁମ ଟାଙ୍କୁରି ଉଠେ, ସ୍ମୃତି ଆହୁରି କିଛି ତେଜ କରିଦିଏ। ତେଣୁ ବାପାଙ୍କର ତ୍ୟାଗ, ବଳିଦାନ, ତପସ୍ୟା ଏବଂ ସହିବାର ଶକ୍ତି ଅନେକ କିଛି ଅଛି। ସେ କେତେବେଳେ ବା ମାନେ ବାୟୁ ପବନ, କେତେବେଳେ ପା ମାନେ ପାଣି, ବାପା ତାଙ୍କ ନାଁ। ତେଣୁ ଆମେ ବାପାଙ୍କୁ କେତେ ସମ୍ମାନ ଦେଉଛେ, କେତେ ଆଦର କରୁଛେ, କେତେ ସମ୍ମାନ ଦେଉଛେ, ସେ ଆଜିର ପିଲାମାନଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ। ବାପାଙ୍କ ଜୀବନ କେମିତି କଟୁଛି, ବାପାଙ୍କ ଜୀବନ ଯେଉଁ ବାପା କୋଳିଏ କାଖେଇ ମଣିଷ କରି ପିଲାମାନଙ୍କୁ ସମାଜରେ ଗୋଟିଏ ବଡ଼ ମଣିଷ କରନ୍ତି, ଆଉ ସେମାନେ ଆଉ ବୟସର ପ୍ରାବନ୍ଧିରେ, ବୟସର ବାଟରେ ସେ ଯେତେବେଳେ ବୃଦ୍ଧ ହେଇଯାଆନ୍ତି ବା ଯେତେବେଳେ ଟିକେ ତାଙ୍କ ପାଖରୁ ଚାକିରି ଚାଲିଯାଏ, ତାଙ୍କ ହାତରୁ ଅର୍ଥ ଚାଲିଯାଏ, ତାଙ୍କ ହାତରୁ କ୍ଷମତା ଚାଲିଯାଏ, ତାଙ୍କ ହାତରୁ ବୟସ ଚାଲିଯାଏ, ସେତେବେଳେ କେଉଁ ଭଳି ଭାବରେ ଆମେ ତାଙ୍କୁ ଅପମାନ କରନ୍ତି, ଜରାଶ୍ରମ ଭଳିଆ ଜାଗାକୁ ପଠାଇ ଦିଅନ୍ତି, ସେ କଥା ଆଜି ପ୍ରତ୍ୟେକ ପୁତ୍ର ବିଚାର କରିବା ଉଚିତ। ପୁତ୍ରର କୁଆଁ କୁଆଁ ରାବରେ ଯେଉଁ ବାପା ଖୁସି ହେଉଥିଲା, ଆଜି ସିଏ କାନ୍ଦୁଛି, ପୁଅ ମୋତେ କାହିଁକି ବାଡ଼ଉଛି, ପୁଅ ମୋତେ କାହିଁକି କଷ୍ଟ ଦେଉଛି, ପୁଅ ମୋତେ କାହିଁକି ଲାଞ୍ଛନା ଦେଉଛି। ପ୍ରତ୍ୟେକ ପୁଅ ଝିଅମାନଙ୍କ ପାଇଁ ବଡ଼ ପ୍ରଶ୍ନ ହେଉ, ବାପାଙ୍କ ଜୀବନ ଗୋଟିଏ ଦେଦୀପ୍ୟମାନ ସୂର୍ଯ୍ୟ ଭଳି ଜଳିବା ସହିତ ତାଙ୍କୁ ମଧ୍ୟ ଆମେ ସେମିତି ସମ୍ମାନ ସଂସ୍କାର ଦେଉଥିବା, ସେ ମଧ୍ୟ ଗର୍ବରେ କହୁଥିବେ, ଇଏ ମୋ ପୁଅ, ଇଏ ମୋ ଝିଅ ଆଜି ଏତେ ଆଗରେ ପହଞ୍ଚିଛି। କିନ୍ତୁ ଆମକୁ ଅପମାନ କରିକି ନୁହେଁ, ଆମକୁ ସମ୍ମାନ ଜଣାଇ, ଆମ କଥାରେ ରାଜି ହୋଇ, ଆମ କଥାରେ ଏଗ୍ରି ହୋଇ, ଆମ କଥାରେ ସେ କଥା ମାନି। ତେଣୁ ସେଇ ହେଉ ଆମ ଜୀବନର ଆଦର୍ଶ, ସେଇ ହେଉ ଆମ ଜୀବନର କର୍ମ, ସେ ହେଉ ବାପାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, ସେ ହେଉ ବାପାଙ୍କ ପ୍ରତି ଆମର ସମ୍ମାନ। ବହୁତ ବହୁତ ଧନ୍ୟବାଦ। କିଛି ବହୁତ ଦିନ ପରେ ଏଇଭଳିଆ ଗୋଟିଏ ଭିଡ଼ିଓ କରିବା କାହିଁକି ଇଚ୍ଛା ହେଲା, କେଉଁ କେଉଁ କହିଦେଇଛି। ଯଦି କଥା କହିବା ପ୍ରସଙ୍ଗରେ କିଛି ଦୋଷ ତ୍ରୁଟି ଥିବ, ଆପଣମାନେ ମୋତେ କ୍ଷମା କରିବେ। ମୋତେ କିଛି ସମସ୍ୟା ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ। ବାପା ମାଆଙ୍କର ଜୟ ହଉ। ପ୍ରତ୍ୟେକ ପିଲା ବାପା ମା ଭଲ ପାଆନ୍ତୁ। ନମସ୍କାର।